ବର୍ଷା ଠିକ୍ ଠାକ୍ ହେବ। ବର୍ଷା ଠିକ୍ ଠାକ୍ ହେବ, ହଡ଼ା ଡାକ ଶୁଣୁଥିବ। ବର୍ଷା ଠିକ୍ ଠାକ୍ ହେବ, ହଡ଼ା ଡାକ ଶୁଣୁଥିବ। ପରିବାରର ଦେହ ପା ଭଲ ଥିବ, ଆହୁରି ଅନେକ କଥା। ହଡ଼ାଠୁ ହୀରାକୁଦ ଯାଏଁ କେତେ କଥା ବୁଝି ସୁଝି ଲଙ୍ଗଳ ଧରିବାକୁ ପଡ଼େ। ପାଣିପାଗର କଥା ଏମିତି କହିଲେ ବି ଜଣାପଡ଼େ ନାହିଁ। ମାଟି ସହ ମାଟି ନହେଲେ ମାଟି ଦେବତା ଅଭିମାନ କରେ, କେଣ୍ଡାରେ ଫୁଲ ଧରେ ନାହିଁ। ଏତେ କଥା ପରେ ବି 6 ମାସ ଖୁଦକୁ ଭରସା। ଏତେ କଥା ପରେ ବି 6 ମାସ ଖୁଦକୁ ଭରସା, ନହେଲେ ଦାଦନ ବୃତ୍ତି। ଏମିତି ଜଳୁଥିଲେ ବି ଜୀବନ ଆମର ଥାଉ। ବଞ୍ଚିକି ରହିଲେ କେତେ କଥା, ଆମର କି ଦରକାର ଆଜ୍ଞା ବିଜୁଳି ବତୀ। ଭାରତ ହେଉ କି ପାକିସ୍ତାନ, ଭାରତ ହେଉ କି ପାକିସ୍ତାନ, ଆମେରିକା ହେଉ କି ଜାପାନ, ଦେଶର ନାଁ ଯାହା ରଖୁଛ ରଖ, ଆମର କିଛି ଫରକ ପଡ଼େ ନାହିଁ। ଶଳା ଗରିବ ତ ଆଜୀବନ ଗରିବ ରହିବ, ଜନ୍ମ ନେଇଛି ଖଟି ଖଟି ଦିନେ ମରିଯିବା ପାଇଁ। ଧନ୍ୟବାଦ।